ସବୁଦିନ ଭଳି ଆଜି ବି ରାତି ପାଇଛି। କିଛି ସ୍ୱପ୍ନ ସତ ହୋଇଛି ଆଉ କିଛି ସ୍ୱପ୍ନ ଅଶୁଭ ବି ହୋଇଛି। ହେଲେ ଆଜିର ଏ ସୂର୍ଯ୍ୟ ଉଇବା ସହ ଅସ୍ତ ହୋଇଯାଇଛନ୍ତି ନିଜ ଜୀବନଠୁ ଅଧିକ ଭଲ ପାଉଥିବା ବାପାଙ୍କ ଜୀବନ। ସେମିତି ବାପାଙ୍କ ଘରର କବାଟ ବନ୍ଦ ହୋଇ ରହିଛି, କିନ୍ତୁ ଖାଲି ପଡ଼ିଛି ସେହି ଘରର ସେଜ ସହ ଖାଲି ପଡ଼ିଛି ମୁରବି ଚୌକି, ଯେଉଁ ଚୌକିରେ ବସି ସକାଳର ସୂର୍ଯ୍ୟକୁ ଉପଭୋଗ କରନ୍ତି ଅନୁଭବଙ୍କ ବାପା ଅଭୟ ମହାନ୍ତି। ସକାଳ ହଉ ହଉ ଅନୁଭବ ନିଜ ରୁମ୍ ଛାଡ଼ି ବାପାଙ୍କ ପାଖକୁ ଚାଲି ଯାଆନ୍ତି ଆଉ ବାପାଙ୍କ ସହ ଢେର ସାରା କଥା ହୋଇ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତି। ଆଉ ବାପା ମଧ୍ୟ ବାପୁନ୍ ବୋଲି ଡାକି ଅନୁଭବଙ୍କ ମୁଣ୍ଡରେ ହାତ ବୁଲାଇ ଆସନ୍ତି, ଯାହା ଅନୁଭବଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ସଦୃଶ। ହେଲେ ଆଜି ସବୁକିଛି ଅଶୁଭ ହୋଇଯାଇଛି, ସେଜ ଅଶୁଭ ହୋଇଯାଇଛି ଆଉ ସେ ଘରର ପ୍ରତ୍ୟେକଟି ଜିନିଷ ବି ଅଶୁଭ ହୋଇଯାଇଛି। ଗତକାଲି ସ୍ୱର୍ଗତ ମହାନ୍ତିଙ୍କ ମରଶରୀରକୁ କଟକ ଚୌଧୁରୀ ବଜାର ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ମାନ୍ୟଗଣ୍ୟ ବ୍ୟକ୍ତି ଓ ବନ୍ଧୁ ବାନ୍ଧବ ଶେଷ ଦର୍ଶନ କରିଥିଲେ। ଚଳଚ୍ଚିତ୍ର ଜଗତର ବହୁ କଳାକାର ମଧ୍ୟ ତାଙ୍କ ଶେଷ ଦର୍ଶନ କରିଥିଲେ। ମୃତଦେହ ପାଖରେ ଦୁଇ ପୁଅ ସାଂସଦ ଅନୁଭବ ମହାନ୍ତି ଓ ଅନୁପ୍ରାସଙ୍କ ସମେତ ତାଙ୍କ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ପରେ ଖାଣ୍ଡଙ୍କର ଶ୍ମଶାନରେ ଶେଷକୃତ ମଧ୍ୟ ସମ୍ପନ୍ନ କରାଯାଇଥିଲା ଆଉ ଅନୁଭବ ମୁଖାଗ୍ନି ଦେଇଥିଲେ ଆଉ ଦେବା ପରେ କହିଥିଲେ, ବାପା ଆଇ ଲଭ୍ ୟୁ, ବାପା ମୁଁ ତୁମକୁ ବହୁତ ଭଲ ପାଏ। ଯେଉଁ ହାତରେ ବାପା ଦିନେ ଅନୁଭବକୁ ଖୁଆଇ ଦେଉଥିଲେ, ଆଜି ଅନୁଭବ ନିଜ ହାତରେ ବାପାଙ୍କୁ ତିଳତର୍ପଣ ଦେଇଛନ୍ତି, ଯାହା ସବୁଠୁ ଅଧିକ କଷ୍ଟସାଧ୍ୟ ଥିଲା ଗୋଟିଏ ପୁଅ ପ୍ରତି। ରାସ୍ତାରେ ଗଲାବେଳେ ଖଇ କୌଡ଼ି ଛିଞ୍ଚିବା ସମୟରେ